ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଏହି ଭିଡ଼ିଓ ଜାଣିବା ସୁଭଦ୍ରା ଟଙ୍କା କାହିଁକି ମିଳିନାହିଁ। ସେପ୍ଟେମ୍ବର 13 ପୂର୍ବରୁ ଅଧିକାଂଶ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ ବି ଏବେ ପର୍ଯ୍ୟନ୍ତ ସେମାନଙ୍କ ଖାତାକୁ ଟଙ୍କା ଆସିନାହିଁ। କାହିଁକି ଟଙ୍କା ଆସିନାହିଁ, ସେ ନେଇ ସେମାନଙ୍କ ମଧ୍ୟରୁ ଦ୍ୱନ୍ଦ୍ୱ ଲାଗି ରହିଛି। ବ୍ୟାଙ୍କ ସହିତ ଆଧାର ଡିବିଟି ଲିଙ୍କ ଥାଇକି ବି ସେମାନଙ୍କୁ ଏପର୍ଯ୍ୟନ୍ତ 5000 ଟଙ୍କା ମିଳିଲା ନାହିଁ। ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିଛନ୍ତି ସରକାର। ମହିଳାମାନଙ୍କୁ 5000 ଟଙ୍କା ହାତ ଖର୍ଚ୍ଚ ମିଳିଛି। ବାକି ଟଙ୍କା କିସ୍ତି ଅନୁସାରେ ପ୍ରଦାନ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସବୁ ମହିଳାମାନଙ୍କୁ ଏହି ଟଙ୍କା ମିଳିନାହିଁ। ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, କିନ୍ତୁ ଟଙ୍କା ଏପର୍ଯ୍ୟନ୍ତ ସେମାନଙ୍କୁ ଆସୁନାହିଁ କି କିମ୍ବା ପରବର୍ତ୍ତୀ କିସ୍ତିରେ ଟଙ୍କା ଆସିବ କି ନାହିଁ, ସେ ମଧ୍ୟ ନେଇକି ଆଜିର ଭିଡ଼ିଓରେ ଜାଣିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ପ୍ରଶ୍ନ ଅନେକ ହିତାଧିକାରୀଙ୍କ ମନରେ ଏବେ ବି ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଯଦି ଆପଣ ବି ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ। ହିତାଧିକାରୀମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହାର ରାସନ କାର୍ଡ଼ ଅଛି, ବ୍ୟାଙ୍କ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଡିବିଟି ଅଛି, ସେମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ସେମାନଙ୍କୁ 2025 ଫେବୃଆରୀ 8 ତାରିଖରେ ଏକା ସାଙ୍ଗରେ 10,000 ଟଙ୍କା ମିଳିଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ଆଧାର କାର୍ଡ଼ ସହିତ ବ୍ୟାଙ୍କ ଡିବିଟି ନାହିଁ, ଏବେ ହିଁ ଠିକ୍ ଠାକ୍ କରିନିଅନ୍ତୁ, ଟଙ୍କା ପାଇପାରିବେ। ଯେଉଁମାନଙ୍କର ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଏବେ ହିଁ ଆବେଦନ କରିନିଅନ୍ତୁ। ସେମାନଙ୍କର ଶେଷ ତାରିଖ ହେଉଛି ଫେବୃଆରୀ 8। ଫେବୃଆରୀ 8 ପୂର୍ବରୁ ଆବେଦନ କରିନିଅନ୍ତୁ। ଟଙ୍କା ସମସ୍ତଙ୍କୁ ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।